ଭାରତରେ ଲଞ୍ଚ ହେଲା ସର୍ଭାଇକାଲ କ୍ୟାନ୍ସର ଭ୍ୟାକ୍ସିନ୍। ଭାରତରେ ସର୍ଭାଇକାଲ କ୍ୟାନ୍ସର ଭ୍ୟାକ୍ସିନ୍ ଲଞ୍ଚ ହୋଇଛି ଆଉ ଏ ଭ୍ୟାକ୍ସିନ୍ ଆସନ୍ତା କିଛି ମାସରେ ବହୁତ ମାତ୍ରାରେ ଉପଲବ୍ଧ ହୋଇଯିବ ବୋଲି ସିରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଆଧାର ପୁନୱାଲା ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଏହି ଟିକାକୁ ଦେଶରେ ପ୍ରଥମେ ପ୍ରଦାନ କରାଯିବ, ପରେ ଏହାକୁ ରପ୍ତାନୀ କରାଯିବ। ଭ୍ୟାକ୍ସିନ୍ର ଦାମ 200-400 ଟଙ୍କା ମଧ୍ୟରେ ହେବ, ତେବେ ଏଯାଏ ଦାମ ସ୍ପଷ୍ଟ ହୋଇନାହିଁ ବୋଲି ସେ କହିଛନ୍ତି। ସେ କହିଛନ୍ତି ଆଗାମୀ 2 ବର୍ଷରେ 20 କୋଟି ଡୋଜ୍ ପ୍ରସ୍ତୁତ କରାଯିବ। ଏହା ମେଡ୍ ଇନ୍ ଇଣ୍ଡିଆ ଭ୍ୟାକ୍ସିନ୍ ଅଟେ। ଆଉ ଏବେ ସର୍ଭାଇକାଲ କ୍ୟାନ୍ସର ବିରୁଦ୍ଧରେ ଲଢ଼ିବା ଆହୁରି ସହଜ ହୋଇଯିବ। ସର୍ଭାଇକାଲ କ୍ୟାନ୍ସର ଗର୍ଭାଶୟର କୋଷରେ ସୃଷ୍ଟି ହୋଇଥାଏ। ହ୍ୟୁମାନ ପୋମିଲମା ଭାଇରସ୍ ସଂକ୍ରମଣରୁ ଏହା ବଢ଼ିଥାଏ। ତେବେ ଭ୍ୟାକ୍ସିନ 9-14 ବର୍ଷର ବାଳିକାଙ୍କୁ ଦିଆଯିବ ବୋଲି କୁହାଯାଇଛି। ଭାରତରେ ସର୍ଭାଇକାଲ କ୍ୟାନ୍ସର ମାମଲା ବଢ଼ିଛି। ରିପୋର୍ଟ ଅନୁସାରେ 15-44 ବର୍ଷର ମହିଳା ଏଥିରେ ବେଶୀ ପ୍ରଭାବିତ ହୋଇଥାନ୍ତି। ଟିକାକରଣ ଦ୍ୱାରା ଏହି କ୍ୟାନ୍ସରକୁ ରୋକାଯାଇପାରିବ। ସରକାର ରାଷ୍ଟ୍ରୀୟ ଟିକାକରଣ ଅଭିଯାନରେ ଏହାକୁ ସାମିଲ କରିପାରନ୍ତି, ଯାହା କ୍ୟାନ୍ସରକୁ କମାଇବାରେ ଅନେକାଂଶରେ ସଫଳ ହେବ।